ନେକ୍ସଟ ରହିଲା, ଭାଷା ଶିକ୍ଷଣରେ ଧାରାବାହିକ ମାନ ଆକଳନର ପ୍ରକ୍ରିୟା ଓ ତାହାର ବ୍ୟବହାର ବୁଝିବେ ଓ ଶିକ୍ଷଣ ଫଳାଫଳର ବିବରଣୀ ପ୍ରଦାନ କରିବେ। ଠିକ୍ ଅଛି। ତ ଆପଣଙ୍କର ଉଦ୍ଦେଶ୍ୟ ସରିଗଲା। ତାପରେ ହେଲା, ନେକ୍ସଟ ପଏଣ୍ଟ ହେଲା, ଭାଷା ଶିକ୍ଷଣରେ ବହୁ ଭାଷା ଏକ ପ୍ରକ୍ରିୟା। ବହୁ ଭାଷା କ'ଣ ନା, ଯେଉଁଠାରେ ଆମର ଗୋଟିଏ ଭାଷାରୁ ଅଧିକା ଭାଷା ପ୍ରୟୋଗ ହୋଇଥାଏ। ତ ଭାଷା ଶିକ୍ଷଣରେ ବହୁ ଭାଷା ଏକ ପ୍ରକ୍ରିୟା। ଗଳ୍ପ କଥନ, ମାତୃଭାଷା ଓ ଦ୍ୱିତୀୟ ଭାଷା ସହ ବିଦ୍ୟାଳୟକୁ ଆସୁଥିବା ଶିଶୁଙ୍କୁ ଭାଷା ସହ ପରିଚିତ କରିବା। ଶିକ୍ଷକ କିପରି ଶିକ୍ଷଣ ଫଳାଫଳକୁ ବୁଝିବେ? ଠିକ୍ ଅଛି। ତାହେଲେ କ'ଣ ହେଲା ନା, ଫାଷ୍ଟ ହେଲା, ଯେଉଁ ଆମର ମାତୃଭାଷା ରହିଛି, ସିଏ ତ ଘରେ ଶିଖିକି ଆସୁଛି। ତ ବିଦ୍ୟାଳୟରେ ସିଏ କ'ଣ ଶିଖୁଛି? ଯେଉଁ ଦ୍ୱିତୀୟ ଭାଷା ଆଉ ତୃତୀୟ ଭାଷା। ନେକ୍ସଟ କ'ଣ ଅଛି ଦେଖିବା। ଶିଶୁ କିପରି ଭାଷା ଶିଖନ୍ତି? ଇଏ ହେଲା ସବୁଠୁ ମେନ୍। ତ ଶିଶୁ ତ ଘରୁ ଆସିଲା, ଘରୁ ଆସିଲା ପରେ ସେ ଭାଷା କିପରି ଶିଖିଥାଏ? ତ ଭାଷା ହେଉଛି ମଣିଷ ତଥା ସମାଜର ଏକ ଅତ୍ୟାବଶ୍ୟକୀୟ ଅଙ୍ଗ। ଜଣେ ଶିଶୁ ଅତି ସ୍ୱାଭାବିକ ଭାବରେ ତା ଘର ଭାଷା ବା ମାତୃଭାଷା ଆହରଣ କରିଥାଏ। ସିଏ ଭାବର ଆଦାନ ପ୍ରଦାନ କଲା ପରେ କ'ଣ ଶିଖିଥାଏ ନା, ଭାଷା ଶିଖିଥାଏ। ତ ନିଜ ଘରେ ଯେଉଁ ଭାଷାର ଆଦାନ ପ୍ରଦାନ କରିଥାଏ, ତାକୁ ଆମେ କ'ଣ କୁହାଯାଇଥାଏ ନା, ମାତୃଭାଷା। ପିଲାମାନେ ତାଙ୍କ ମାତୃଭାଷା ସହିତ ବେଶ ପରିଚିତ ହୋଇ ବିଦ୍ୟାଳୟକୁ ଆସିଥାନ୍ତି। କାହିଁକି ନା, ସେମାନେ ପିତା ମାତା, ସମାଜ ସହିତ ସେମାନେ କ'ଣ କରନ୍ତି ନା, ଭାବର ଆଦାନ ପ୍ରଦାନ କରିଥାନ୍ତି। ତ ବିଦ୍ୟାଳୟରେ ରାଜ୍ୟର ଭାଷା ଶିଖନ୍ତି ଓ ଦ୍ୱିତୀୟ ଭାଷା ଶିଖନ୍ତି। ଠିକ୍ ଅଛି। ଯଦି ଜଣେ ସାନ୍ତାଳ କି କୋଉ ଏରିଆରୁ ଆସିଛି, ତ ତାଙ୍କର ମାତୃଭାଷା କ'ଣ ହେଲା? ସାନ୍ତାଳ ଭାଷା। ତାପରେ ଯେହେତୁ ଆମେ ବିଷୟ ଆମେ କ'ଣ ପଢ଼ିବା? ଓଡ଼ିଆରେ ପଢ଼ିବା। ଓଡ଼ିଶାର ଭାଷା ଓଡ଼ିଆ। ତ ତାପରେ ସିଏ କ'ଣ ଭାଷା ଶିଖୁଛି ନା, ଓଡ଼ିଆ ଭାଷା, ତାପରେ ଇଂରାଜୀ, ତାପରେ ହିନ୍ଦୀ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଲା ଆପଣଙ୍କର? ଭାଷା ଶିକ୍ଷଣର ମୌଳିକ ତତ୍ତ୍ୱ ଗୁଡ଼ିକ ଯଥା ଭାଷାର ପ୍ରକୃତି, ଶିକ୍ଷଣରେ ଭାଷାର ଭୂମିକା ଏବଂ ସମ୍ବଳ ଅଥବା ଉପାୟ, ତାପରେ ବହୁଭାଷୀ ପରିସ୍ଥିତି, ଭାଷା ଶିକ୍ଷଣ ପାଇଁ ନୀତି ବୁଝିବାରେ ସାହାଯ୍ୟ କରେ। ତ ଭାଷାର ପ୍ରକୃତି ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଆଉ ଭାଷାର ଭୂମିକା କ'ଣ ରହିଛି, ଆଉ ତାକୁ ପଢ଼ାଇବା ପାଇଁ ଆପଣଙ୍କର କ'ଣ କ'ଣ ସମ୍ବଳ ଦରକାର, ତାହା ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ବହୁଭାଷୀ ପରିସ୍ଥିତି। ଠିକ୍ ଅଛି। ତ ବହୁଭାଷୀ ପରିସ୍ଥିତି କ'ଣ? ବହୁଭାଷୀ ପରିସ୍ଥିତି ଏକ ସ୍ୱାଭାବିକ ଅବସ୍ଥା, ଯାହା ସକାରାତ୍ମକ ଭାବରେ ପିଲାମାନଙ୍କ ଜ୍ଞାନାତ୍ମକ ନମନୀୟତା ଓ ଶିକ୍ଷଣ ଉପଲବ୍ଧି ସହିତ ଜଡ଼ିତ। ବହୁ ଭାଷା ମାନେ ଏକରୁ ଅଧିକ ଭାଷା। ଦୁଇଟି ବା ଅଧିକ ଭାଷା ଜାଣିଥିବା ପିଲାମାନେ ଶିକ୍ଷଣ କ୍ଷେତ୍ରରେ ସୃଜନଶୀଳ ଏବଂ ସାମାଜିକ ଭାବରେ ବେଶ ସହିଷ୍ଣୁ। କାହିଁକି ନା, ଯଦି ଗୋଟେ ପିଲା ସେ ପରିବାରରେ ଯେଉଁ ଶିଖୁଛି ଯେଉଁ ଭାଷା, ତା ସହିତ ଓଡ଼ିଆ ଭାଷା, ତା ସହିତ ଇଂରାଜୀ ଭାଷା ମଧ୍ୟ ଶିଖିଛି, ତାହେଲେ ତାକୁ କମ୍ୟୁନିକେସନ୍ କରିବା ପାଇଁ ସହଜ ହେଇଥାଏ ଆଉ ବିଭିନ୍ନ ବିଷୟରେ ତାକୁ ସହଜରେ ବୁଝିବା ପାଇଁ ତାକୁ ସହଜ ହେଇଥାଏ। ଠିକ୍ ଅଛି। ଶିକ୍ଷାର୍ଥୀମାନେ ଭାଷାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ଭାବରେ ଶିଖନ୍ତି। ଠିକ୍ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଷା ମୁଁ ଆପଣଙ୍କୁ କହିସାରିଲିଣି ଯେ କିପରି ଶିଖନ୍ତି। ନେକ୍ସଟ ପଏଣ୍ଟ ଗଲା, ପ୍ରତ୍ୟେକ ବିଷୟ ପଢ଼ିବା ପାଇଁ ଭାଷାର ଆବଶ୍ୟକତା ରହିଛି। ବିଜ୍ଞାନ, ସାମାଜିକ ପାଠ, ଗଣିତ ଓ ଅନ୍ୟାନ୍ୟ ବିଷୟ ପଢ଼ିଲା ବେଳେ ଭାଷା ଶିକ୍ଷଣ ହୋଇଥାଏ। କାହିଁକି ନା, ଭାଷା ବିନା କୌଣସି ବିଷୟ ଆମେ ପଢ଼ା ଯାଇପାରିବ ନାହିଁ। ତେଣୁ ଆମେ ବିଜ୍ଞାନ କି ସାମାଜିକ କି ଗଣିତ, ଯେକୌଣସି ବିଷୟ ପଢ଼େଇଲା ବେଳେ ଆମେ କ'ଣ ନା, ପିଲା ଆମର ଭାଷା ଶିକ୍ଷଣ କରିଥାଏ। ତ ଆମର ଏନସିଏଫ୍ ଯେଉଁ 2005 ଅଛି, ତା ଆଧାରରେ ଆମର ଭାଷା ଶିକ୍ଷଣର ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ କ'ଣ ରହିଥିବା ଦରକାର? ତ ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଆମର କ'ଣ କହୁଛି ନା, ପିଲାମାନେ ଶୁଣୁଥିବା କଥାକୁ ବୁଝିବାର ଦକ୍ଷତା ହାସଲ କରିବେ। ମାନେ ସେ ପିଲାମାନେ ଯାହା ବି କଥା ଶୁଣୁଛନ୍ତି, ତାକୁ ସେମାନେ ପିଲାମାନେ ନିଜେ ବୁଝିପାରିବେ। ନେକ୍ସଟ ପଏଣ୍ଟ କ'ଣ ରହିଲା? ପିଲାମାନଙ୍କର ପଠନ ସହିତ ବୋଧଗମ୍ୟତାର ସାମର୍ଥ୍ୟ ହାସଲ କରିବେ। ମାନେ ପିଲାମାନେ ଯେଉଁ ପଢ଼ୁଛନ୍ତି, ସେଟାକୁ ହୃଦୟଙ୍ଗମ କରିବେ। ସେମାନେ ସେଇଟାକୁ ନିଜ ଭାଷାରେ ମଧ୍ୟ ଲେଖିପାରିବେ, ବୁଝିପାରିବେ। ଠିକ୍ ଅଛି। ନିରନ୍ତର ମନୋଭାବ ବଢ଼ାଇବ। ତାପରେ ସମନ୍ୱିତ ଲିଖନର କୌଶଳ ବୃଦ୍ଧି କରିବ। ନେକ୍ସଟ ପଏଣ୍ଟ ରହିଲା, ବିଭିନ୍ନ ରେଜିଷ୍ଟର ଉପରେ ନିୟନ୍ତ୍ରଣର କ୍ଷମତା ରଖିବ। ପିଲାମାନଙ୍କ ମଧ୍ୟରେ ସୃଜନ ଶକ୍ତିର ବିକାଶ। ଯେମିତିକି ସେମାନଙ୍କୁ ଯଦି ଆମେ ଗୋଟେ କ'ଣ ଦେଖିବା, ଆମେ ଚିତ୍ର ଦେଖିବା, କୌଣସି ବି ଗୋଟେ ଚିତ୍ର ଦେଖିଲେ, ତ ସେ ଚିତ୍ର ବିଷୟରେ ସେମାନେ ନିଜେ ଭାବିକି କିଛି ଗୋଟିଏ ଗପ କିମ୍ବା କବିତା ସେମାନେ ଲେଖିପାରିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ରହିଲା? ପିଲାମାନଙ୍କ ମଧ୍ୟରେ ମନରେ ଲିଙ୍ଗ ଓ ପରିବେଶ ପ୍ରତି ସ୍ପର୍ଶକାତରତା ସୃଷ୍ଟି କରିବା। ସେମାନେ ସମସ୍ତେ ପୁଅ ଝିଅ ଏଇ ସବୁକୁ ସମାନ ଦେଖିବେ। ପରିବେଶରେ କ'ଣ ସବୁ ହେଉଛି, ପରିବେଶର ଦୈବ ଦୁର୍ବିପାକ, ସେ ବିଷୟରେ ମଧ୍ୟ ସେମାନେ ସଚେତନ ହେବେ। ତାପରେ ପାଠ୍ୟକ୍ରମ ପ୍ରତ୍ୟାଶା। ପାଠ୍ୟକ୍ରମ ପ୍ରତ୍ୟାଶା, ତ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ କ'ଣ କ'ଣ ଜାଣିଥିବା ନିହାତି ଦରକାର? ତ ଫାଷ୍ଟ ହେଲା, ଅନ୍ୟ କଥାକୁ ଆଗ୍ରହ ସହିତ ମନ ଦେଇ ଶୁଣିବେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ରହିଲା ଆପଣଙ୍କର, ନିଜ ଅନୁଭୂତି ଓ କଳ୍ପନାକୁ ଆତ୍ମବିଶ୍ୱାସର ସହ ଶୁଣିବ ଓ ସରଳ ଭାବରେ ପ୍ରକାଶ କରିବ। ନେକ୍ସଟ ପଏଣ୍ଟ ରହିଲା, ସ୍ତର ଅନୁଯାୟୀ ଗପ, କବିତା ଆଦି ଶୁଣିବାରେ ଆଗ୍ରହ ରଖିବ। କାହିଁକି ନା ପଞ୍ଚମ ଶ୍ରେଣୀ ପିଲା ପାଇଁ ଯେଉଁ ପଦ୍ୟ କିମ୍ବା ଯେଉଁ ପଏମ୍ ତାକୁ ଦରକାର, ସେଟା ପ୍ରଥମ ଶ୍ରେଣୀ ପାଇଁ ଦରକାର ନୁହଁ। ତେଣୁ ସିଏ ପ୍ରଥମ ଶ୍ରେଣୀ ପାଇଁ ଯାହା ଦରକାର, ସିଏ ସେ ପ୍ରଥମ ଶ୍ରେଣୀ ପାଇଁ ଶିଖିବ। ପଞ୍ଚମ ଶ୍ରେଣୀ ପାଇଁ ଯାହା ଶିଖିବା ଦରକାର, ସିଏ ପଞ୍ଚମ ଶ୍ରେଣୀରେ ଶିଖିଥିବା ଦରକାର। ଅକ୍ଷରକୁ ଦେଖି, ଏହାର ଧ୍ୱନିକୁ ଶୁଣି ବୁଝି, ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖିବାକୁ ଚେଷ୍ଟା କରିବ। ନେକ୍ସଟ ହେଲା, ଚିତ୍ର ବିଷୟବସ୍ତୁ ଆଧାରରେ ଅନୁମାନ କରି ପଢ଼ିବ। ଚିତ୍ର ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରିପାରିବ। ଠିକ୍ ଅଛି। ତାପରେ ରହିଲା ଶିକ୍ଷଣ ଫଳାଫଳ। କେଉଁ ଶ୍ରେଣୀ ପାଇଁ କ'ଣ ଶିକ୍ଷଣ ଫଳାଫଳ ରହିବା ନିହାତି ଦରକାର? ତ ପ୍ରଥମ ଶ୍ରେଣୀର ଶିକ୍ଷଣ ଫଳାଫଳ କ'ଣ ରହିବା ଦରକାର? ତ ଭାଷାରେ ଥିବା ଧ୍ୱନି ଓ ଶବ୍ଦ ସହିତ ଖେଳି ଆନନ୍ଦ ପାଇବ। ତ ପ୍ରଥମ ଶ୍ରେଣୀ ପିଲା କ'ଣ କରିବ ନା, ଯେତିକି ସବୁ ଆମର ଅଛି ଏ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସବୁ ଧ୍ୱନି ଶିଖିବ ଆଉ ଧ୍ୱନିକୁ ନେଇକି ଶବ୍ଦ ମଧ୍ୟ ତିଆରି କରି ଶିଖିବ। ଯେମିତିକି ଚକ, ରଖ, ବକ, ଏଇ ଯେମିତି ଶବ୍ଦ ସବୁ ରହିଲା, ସେଇ ସବୁକୁ ସିଏ ଶିଖିପାରିବ। ନେକ୍ସଟ କ'ଣ କରିପାରିବ କ୍ଲାସ୍ ୱାନ୍ ଛୁଆ ନା, ଶୁଣିଥିବା ବିଷୟକୁ କହିବ ଓ ନିଜର ମତାମତ ଦେବ। ଠିକ୍ ଅଛି। ଇଏ ରହିଲା ପ୍ରଥମ ଶ୍ରେଣୀ। ନେକ୍ସଟ ରହିଲା ଆପଣଙ୍କର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳ। ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳ କ'ଣ ନା, କୁହାଯାଇଥିବା କଥା, ଗପ, କବିତା ଆଦିକୁ ମନ ଦେଇ ଶୁଣି ନିଜ ଭାଷାରେ କହିବ। କ୍ଲାସ୍ ୱାନ୍ ଛୁଆ ନିଜ ଭାଷାରେ କହିପାରିବନି, କିନ୍ତୁ ଯାହା ଶୁଣିଥିବ ସେଇଟା କହିବ, କାହିଁକି ନା ସିଏ ମନେ ରଖିଦେଇଥିବ। କିନ୍ତୁ କ୍ଲାସ୍ ଟୁ ହେଲା ବେଳକୁ ସିଏ ନିଜେ ବି ମଧ୍ୟ ସେଇ ଗପଟାକୁ କହିପାରିବ। ତାପରେ ଭାଷାରେ ନିହିତ ଶବ୍ଦ, ଧ୍ୱନି ସହିତ ଖେଳି ମଜା ନେବ। ଯେପରିକି ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଏମିତି ଯେଉଁ ସବୁ ଅଛି ଆମ ଛୋଟ ଛୋଟ ଇଏ କବିତା, ସେଇ ସବୁକୁ ସିଏ ଶୁଣିକି ତାପରେ ଗାଇକି ଆନନ୍ଦିତ ହବ। ନେକ୍ସଟ ହେଲା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀର ଶିକ୍ଷଣ ଫଳାଫଳ କ'ଣ ରହିବ ନା, ଗପ ଓ କବିତା ଓ ଅନ୍ୟାନ୍ୟ ସାମଗ୍ରୀକୁ ବୁଝିବ। କାହିଁକିନା ସେତେବେଳକୁ ତାର ସେତିକି ଅଣ୍ଡରଷ୍ଟାଣ୍ଡିଂ ପାୱାର ଆସିଯାଇଥିବ କି ସିଏ ନିଜେ ମଧ୍ୟ ବୁଝିପାରିବ। ତାପରେ କ'ଣ ନା, ନୂଆ ଶବ୍ଦକୁ ବୁଝି ସେଗୁଡ଼ିକର ଅର୍ଥ ବାହାର କରିବ। ଯେପରିକି ଗୋଟେ ୱାର୍ଡ଼ର ମିନିଂ ଜାଣିପାରୁନି, କିନ୍ତୁ ସେଣ୍ଟେନ୍ସଟା ପଢ଼ି ସାରିଲା ପରେ ସେ ସେ ତାର ମିନିଂ ମଧ୍ୟ ଗେସ୍ କରିପାରିବ। ତାପରେ ରହିଲା ଆପଣଙ୍କର ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀରେ କ'ଣ ହେଲା ନା, ଅନ୍ୟ କଥା ମନ ଦେଇ ଶୁଣି ନିଜ ପ୍ରତିକ୍ରିୟା ପ୍ରକାଶ କରିବ ଓ ପ୍ରଶ୍ନ ମଧ୍ୟ ପଚାରିବ। ତା ମନରେ ଯାହା ବି ଡାଉଟ୍ ଆସୁଛି, କ୍ଲାସ୍ ଫୋର୍ ହେଲା ବେଳକୁ ସିଏ ସେ ସବୁକୁ କ୍ୱେଶ୍ଚନ୍ ମାଧ୍ୟମରେ ପଚାରିବ। ତାପରେ କ'ଣ କରିବ? ନୂଆ ଶବ୍ଦକୁ ଅର୍ଥ ବୁଝିବ ଓ ବାକ୍ୟରେ ବ୍ୟବହାର କରିବ। ଯେଉଁ କ୍ଲାସ୍ ଥ୍ରୀରେ କ'ଣ ହେଇଥିଲା ସିଏ ନା, କ୍ଲାସ୍ ଥ୍ରୀରେ ସିଏ ନୂଆ ଅର୍ଥ ବାହାର କରିଥିଲା, କିନ୍ତୁ କ୍ଲାସ୍ ଫୋର୍ ହେଲା ବେଳକୁ ସିଏ ତାକୁ ମଧ୍ୟ ବାକ୍ୟରେ ନେଇକି ବ୍ୟବହାର କରିପାରିବ। ଠିକ୍ ଅଛି। ତାପରେ ହେଲା, ଶିକ୍ଷଣ ଶିକ୍ଷାଦାନ ପାଇଁ ଉତ୍ତମ ପାଠ ଯୋଜନାର ଆବଶ୍ୟକତା ରହିଛି। ଏଥିପାଇଁ ଶିକ୍ଷକମାନଙ୍କୁ ଭାଷା ଶିକ୍ଷଣ ଉଦ୍ଦେଶ୍ୟ ଓ ପ୍ରତ୍ୟାଶିତ ଶିକ୍ଷଣ ଫଳାଫଳ ବିଷୟରେ ଯଥେଷ୍ଟ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଗଲା, ୟା ପରେ ରହିଲା ଆପଣଙ୍କର ପଢ଼ିବା। ପଢ଼ିବାରେ ସିଏ ପ୍ରଥମ ସ୍ୱରବର୍ଣ୍ଣ ଶିଖିବ। ସ୍ୱରବର୍ଣ୍ଣ ଶିଖି ସାରିଲା ପରେ କ'ଣ କରିବ ନା, ସିଏ ପଢ଼ିବା ଶିଖିବ, ଅକ୍ଷର ନେଇକି ପଢ଼ିବ। ଫାଷ୍ଟ କ'ଣ କରିବ ନା, ଫାଷ୍ଟ ଲେଟର ଚିହ୍ନିବ। ନେକ୍ସଟ ୱାର୍ଡ଼କୁ ପଢ଼ିବ। ୱାର୍ଡ଼କୁ ପଢ଼ି ସାରିଲା ପରେ ସିଏ ଛୋଟ ଛୋଟ ସେଣ୍ଟେନ୍ସକୁ ପଢ଼ିବ। ଛୋଟ ଛୋଟ ସେଣ୍ଟେନ୍ସ ପଢ଼ି ସାରିଲା ପରେ କ'ଣ କରିବ ନା ସିଏ ଅନୁଚ୍ଛେଦ ପଢ଼ିବ। ଠିକ୍ ସେଇଭଳିଆ ଲିଖନ ଦକ୍ଷତାର ବୃଦ୍ଧି ପାଇଁ ସିଏ ପ୍ରଥମ କ'ଣ କରିବ? ଲେଖିବା ଶୈଳୀ କେମିତି ବୃଦ୍ଧି ହେଇଥାଏ? ତ ଲେଖିବା ଶୈଳୀକୁ ମଧ୍ୟ ଆମେ ଚାରିଟି ପ୍ରକାରରେ ଲେଖିପାରିବା। ତ ଫାଷ୍ଟ କ'ଣ ଗଲା ନା ଫାଷ୍ଟ ଗୋଟେ ଲେଖା ହେଇଥିବ ବ୍ଲାକ୍ ବୋର୍ଡ଼ରେ କି ହସ୍ତାକ୍ଷର ଖାତାରେ କ, ଖ, ଗ। ତ ସିଏ ସେଇ ସବୁ ଉପରେ ଲେଖିବ। ଠିକ୍ ଅଛି? ସିଏ ସେଇ ସବୁ ଉପରେ ଲେଖି ସାରିଲା ପରେ ନେକ୍ସଟ ପଏଣ୍ଟ କ'ଣ ଆସିଲା? ଆଉ ଗୋଟେ ପ୍ରକାର କେମିତି ଶିଖିବ ନା ଗୋଟେ ଖାତାରେ ଟୋଟାଲ ଗୋଟେ ପେଜ୍ ଲେଖା ହେଇଛି, ସେଇ ପେଜ୍ଟାକୁ ସିଏ ଅଲଗା ଗୋଟେ ପେଜ୍ରେ ଟୋଟାଲଟା ଦେଖି ଦେଖି ଲେଖିବ। ଇଏ ଗୋଟେ ଗଲା। ତାପରେ ନେକ୍ସଟ କେଉଁଥିରେ ଶିଖେ ନା ଶ୍ରୁତ ଲିଖନ ମାଧ୍ୟମରେ। ଶ୍ରୁତ ଲିଖନ ମାଧ୍ୟମରେ କେମିତି ଶିଖିବ ନା ତାକୁ ଯଦି ଆମେ ଡାକିବା, ତାପରେ ସିଏ ଯାହା ଶୁଣିବ ତାହା ଲେଖିବ, ତାହେଲେ ତାର କ'ଣ ନା ଶ୍ରବଣ ଆଉ ଲିଖନ ଦକ୍ଷତା ବୃଦ୍ଧି ପାଇବ। ତାପରେ ନେକ୍ସଟ ଆମର ତାର ଲିଖନ ଦକ୍ଷତା ବୃଦ୍ଧି କରିବା ପାଇଁ ଆଉ ଗୋଟେ ଉପାୟ ହେଉଛି, ତାକୁ ଆମେ ଚିତ୍ର ପ୍ରଦାନ କରିବା। ଚିତ୍ରକୁ ଦେଖିକି ସିଏ ତା ମନର ଭାବ ପ୍ରକାଶ କରିବ, ଯାହାଦ୍ୱାରା କି ତାର ଚିନ୍ତନ ଶକ୍ତିର ବିକାଶ ହେଇପାରିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।